ମୁଁ ଆଜି ପ୍ରଥମ ଥର କରି ପାଳଙ୍ଗ ଶାଗର ବେସର କରିଥିଲି। ମୋର ତ ବିଶ୍ୱାସ ବି ନଥିଲା ମୋ ହାତରେ ପ୍ରଥମ ଥର କରି ପାଳଙ୍ଗ ଶାଗର ବେସର ଏତେ ଟେଷ୍ଟି ଲାଗିବ। ଆଉ ମୁଁ ଏଇ ରେସିପିଟା ଏତେ ଠିକ୍ ସେ ବି ଜାଣିନଥିଲି। ବାସ୍ ସାଙ୍ଗେ ସାଙ୍ଗେ ଫୋନ୍ ଘୁମେଇଲି ଆଉ ମାତାଶ୍ରୀଙ୍କଠୁ ପଚାରି ଠିକ୍ ସେ ଜାଣିଗଲି। ପ୍ରକୃତରେ ମୁଁ ପାଳଙ୍ଗ ଶାଗ ଖାଇବାକୁ ଭଲ ପାଏନି, ହେଲେ ମାତାଶ୍ରୀ ଏମିତି ପାଳଙ୍ଗ ଶାଗକୁ ରୋଷେଇ କରିକି ଦେଲେ ମୁଁ ତ ଏକା ସବୁ ଖାଇଦିଏ। ଆମ ଘରକୁ ଯେବେ ବି ପାଳଙ୍ଗ ଶାଗ ଆସେ ସବୁବେଳେ ପକୁଡ଼ି ବନାଯାଏ। ମତେ କିନ୍ତୁ ପାଳଙ୍ଗ ଶାଗର ପକୁଡ଼ି ଜମା ବି ଭଲ ଲାଗେନି। ଆଉ ସେଥିପାଇଁ ମାତାଶ୍ରୀ ମୋ ପାଇଁ ଅଲଗା ପାଳଙ୍ଗ ଶାଗର ରୋଷେଇ କରେ। ଆଉ ପ୍ରଥମେ ଯେବେ ମାତାଶ୍ରୀ ପାଳଙ୍ଗ ଶାଗର ଏମିତି ରୋଷେଇ କରି ଖୁଆଇଥିଲା ମୁଁ ତ ଜମା ବିଶ୍ୱାସ ବି କରିପାରୁନଥିଲି, ଏତେ ଭଲ ଲାଗୁଥିଲା। ବାସ୍ ସେବେଠୁ ଯେବେ ପାଳଙ୍ଗ ଶାଗ ଆସେ ମୋ ପାଇଁ ଏମିତି ବନାଯାଏ। ଆଜି ଯେତେବେଳେ ପରିବା ଆଣିବାକୁ ଯାଇଥିଲି ତଟକା ପାଳଙ୍ଗ ଶାଗ ଦେଖି ନେଇ ଆସିଥିଲି। ଆଉ ମାତାଶ୍ରୀ ଯେମିତି ଯେମିତି କହିଥିଲା ମୁଁ ସେମିତି ଠିକ୍ କଲି। ଆଉ ଚାଖିଲା ପରେ ଜାଣିଲି ଯେମିତି ଭାବୁଥିଲି ତାଠୁ ଆହୁରି ଟେଷ୍ଟ ଲାଗିଲା। ତାହେଲେ ଆପଣମାନେ ବି ଥରେ ବନେଇକି ନିଶ୍ଚିତ ଖାଆନ୍ତୁ।